ଗରିବ ତଥା ଅସହାୟକୁ ସରକାର ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଯୋଗାଇ ଦେଉଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲୋଭଖୋର ମନୋବୃତ୍ତି ଯୋଗୁଁ ହିତାଧିକାରୀ ଏହାର ସୁଫଳ ପାଇବାରୁ ବାଦ ପଡ଼ିଛନ୍ତି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଡେଙ୍ଗ ପଞ୍ଚାୟତ ବ୍ରାହ୍ମଣୀ ଗାଁରେ। ପ୍ରକାଶ ଯେ ଗତ 2014-15 ଆର୍ଥିକ ବର୍ଷରେ ବ୍ରାହ୍ମଣୀ ଗାଁର ଉର୍ମିଳା କୁମ୍ଭାରଙ୍କୁ ଇନ୍ଦିରା ଆବାସ ଗୃହ ମିଳିଥିଲା। ତେବେ ଉର୍ମିଳା ଗୃହ କରି ନ ପାରିବାରୁ ପ୍ରଶାସନ ହସ୍ତକ୍ଷେପ କରି ନିର୍ମାଣ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଏଥିରେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ତଥା କନିଷ୍ଠ ଯନ୍ତ୍ରୀ ବିକାଶ ଦୀପ ନିର୍ମାଣ କାର୍ଯ୍ୟ ଅଧପାହାନ୍ତିଆ କରି ଛାଡ଼ି ଦେଇଛନ୍ତି। ଏପରିକି ଗୃହ ନିର୍ମାଣ ବାବଦରେ ଶେଷ କିସ୍ତି ଅନୁଦାନ ରାଶିକୁ କନିଷ୍ଠ ଯନ୍ତ୍ରୀ ଜଣକ ନିଜ ପାସବୁକ୍ ଖାତାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏପରିକି ହିତାଧିକାରୀ ଜଣକ ଯନ୍ତ୍ରୀଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ବାହାନା କରି ଦିନ ଗଡ଼ାଇ ଚାଲିଛନ୍ତି। ଏନେଇ ଯନ୍ତ୍ରୀ ଶ୍ରୀ ଦୀପଙ୍କୁ ପଚାରିବାରୁ 10,000 ଟଙ୍କା ମୋର ଆକାଉଣ୍ଟରେ ପଡ଼ିଥିବା ସ୍ୱୀକାର କରିଥିବା ସହ ହିତାଧିକାରୀ ଜଣକ ପକ୍କା ଘର କରିବା ପାଇଁ କହିବାରୁ ବିଳମ୍ବ ହେଉଛି ବୋଲି ପ୍ରକାଶ କରିଥିଲେ। ସେହି ହିସାବରେ ମୁଁ ଯେତେ କାରୁକାର୍ଯ୍ୟ କରିସାରିନି, ତାର୍ପରେ ଲେଟ୍ ହେଲା ଯେନ୍ତା ନିଜେ ଯେଇ ଆସିଲେ ଆର୍ ଆମେ ନିଜେ ବନେଇଦେମୁ ବୋଇଲେ ନିଜେ ବନେଇ ବି ନେଇ ଦେବାର୍, ତାର୍ପରେ ତାଙ୍କର ଖାତାରେ ଲାଷ୍ଟ ବିଲ୍ଟା ବି ପଡ଼ିଛେ। ଏହାଦେ ମୋର ଦାବି ଯେ ମୋର ଘର କେନ୍ତା କରି ବନେଇ ଦେବେ ସେଟା ଟିକେ ଦରକାର ହେ ମୋତେ, ଯେହେତୁ ଘରର ଅସୁବିଧା ଅଛେ ମୁଇଁ ରହିବାର୍ ଲାଗି ବହୁତ। କାଣା 7,000 କାଣା ଦେଇଛନ୍ତି ଅଭିଯୋଗ? 7,000 ଫେର୍ ମୁଇଁ ହାତକୁ ଦେଇଛେ ଆଜ୍ଞା, ଯେନ୍ଟା ଛାତ୍ ପକାବା ମୁଁ ବୋଇଲେ ଯେନ୍ଟା ସେଥିର୍ଲାଗି ମୁଇଁ 7,000 ଏକ୍ସଟ୍ରା ଦେଇଛେ ହାତରୁ। ଇଟା କେନ୍ତି କହିଲେ ନ କାହାକେ? ଇଟା କହିଲି ନ ଭିଡ଼ିଓକେ କହିନି, ତାର୍ପରେ ଯେଇ ଆଜ୍ଞାଙ୍କୁ ଫୋନ୍ କଲେ ସେ ମୋର ଫୋନ୍ରେ ମେସେଜ୍ ଦେଉଛନ୍ ଯେ ମୁଇଁ ମିଟିଂରେ ଅଛେ, ସେ ଟ୍ରେନିଂରେ ଅଛେ ଆର୍ ମୋତେ ଫୋନ୍ ନେଇ କରବ ବୋଲି କହୁଛନ୍। ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ହିତାଧିକାରୀ ପରିବାର ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକଙ୍କୁ ପଚାରିବାରୁ ଏହାର ତଦନ୍ତ ବିଡ଼ିଓ କରିବେ ଆବାସ ଯୋଜନାର ବୋଲି ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।